ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟର ହିଷ୍ଟ୍ରିୟନର୍ ସ୍କୋର୍ ପେପର୍ ଥ୍ରୀ ୟୁନିଟ୍ ଥ୍ରୀ ପ୍ରାରମ୍ଭିକ ମଧ୍ୟଯୁଗୀ ଭାରତ ଚତୁର୍ଥ ଶତାବ୍ଦୀରୁ ସାତଶହ ପଚାଶ ଖ୍ରୀଷ୍ଟ ପର୍ଯ୍ୟନ୍ତ ସର୍ଟ କ୍ୱଶ୍ଚିନ୍ ପ୍ରାରମ୍ଭିକ ମଧ୍ୟ ଯୁଗରେ ସମଗ୍ର ଜମିକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଏବଂ କ'ଣ କ'ଣ ଉତ୍ତର ପ୍ରାରମ୍ଭିକ ମଧ୍ୟ ଯୁଗରେ ସମଗ୍ର ଜମିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା ଯଥା ବାସସ୍ଥାନ କ୍ଷେତ୍ର ଏବଂ ଗୋଚର ଜମି ମଧ୍ୟଯୁଗ ଭାରତରେ ଜମିଗୁଡ଼ିକୁ मापिया मापवापेऊ केव एकक के व्यवहार राज्य वस्तु कण उत्तर मध्युगी भारतर जमीगुडी मापवाप पाटक पाटिका द्रोणामाप कूल्यमाप नवर्तन आदी एककडला सरकारी जमीगुडी को राज्य वस्तु राज्यवस्तू कुहाला सरकारी कर्मचारी दरमा बाबर समाज सरकारी जमी प्रदान समाहर्त कि त्या कार्य कण चा ମଧ୍ୟଯୁଗ ଭାରତରେ ଭୂ ରାଜସ୍ୱ ଅଧିକାରୀଙ୍କୁ ସମାହାରତ କୁହାଯାଉଥିଲା ପ୍ରଜାମାନଙ୍କ ଠାରୁ ଭୂ ରାଜସ୍ୱ ଆଦାୟ କରିବା ସମାହାରତଙ୍କର ମୁଖ୍ୟ କାର୍ଯ୍ୟ ଥିଲା କେଉଁ ପୁସ୍ତକରେ ଗୁପ୍ତ ରାଜସ୍ୱର ବିଭିନ୍ନ ଖାଦ୍ୟଶସ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏହି ସମୟରେ କେଉଁ କେଉଁ ଫସଲ ଚାଷ କରାଯାଉଥିଲା ଉତ୍ତର ଅମରକୋଷରେ ଗୁପ୍ତ ଯୁଗର ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏହି ସମୟରେ ବାଲି ଧାନ ଗହମ ଚଣା ମଟର ପରିବା ତୁଳା ଆଖୁ ଆଳୁ ଆଦି ଚାଷ କରାଯାଉଥିଲା ସଭା ଏବଂ ଉର କ'ଣ ଉତ୍ତର ମଧ୍ୟ ଯୁଗ ଭାରତରେ ବ୍ରାହ୍ମଣ ବସତିଗୁଡ଼ିକୁ ସଭା ଏବଂ ସାଧାରଣ ଗ୍ରାମ ବସତି ଗୁଡ଼ିକୁ ଉର କୁହାଯାଉଥିଲା ଅକ୍ଷୟ ନେବି କ'ଣ ଏବଂ ଏହାର କାର୍ଯ୍ୟ କ'ଣ ଉତ୍ତର ପ୍ରାରମ୍ଭିକ ମଧ୍ୟ ଯୁଗରେ ଲୋକମାନେ ନିଜର ଧାର୍ମିକ କାର୍ଯ୍ୟ ପାଇଁ କିଛି ଅର୍ଥରାଶିକୁ ଜମା ରଖୁଥିଲେ ଉକ୍ତ ଅର୍ଥରାଶିକୁ ଅକ୍ଷୟ ନେବି କୁହାଯାଉଥିଲା ଉକ୍ତ ଅର୍ଥରାଶିର ସୁଧରେ ଧାର୍ମିକ କାର୍ଯ୍ୟ ସମ୍ପାଦନ ଯଥା ଦୀପଦାନ ଦାନ ଆଦି କାର୍ଯ୍ୟ କରାଯାଉଥିଲା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜତ୍ୱ ସମୟରେ କେଉଁ ମୁଦ୍ରାର ପ୍ରଚଳନ ହୋଇଥିଲା ଏହା କିପରି ଥିଲା ଉତ୍ତର ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜତ୍ୱ ସମୟରେ ତାମ୍ର ମୁଦ୍ରାର ପ୍ରଚଳନ ହୋଇଥିଲା ଏହି ମୁଦ୍ରାର ଗୋଟିଏ ପାର୍ଶ୍ୱରେ ରାଜାଙ୍କର ପ୍ରତିଛବି ରହିଥିଲାବେଳେ ଅପର ପାର୍ଶ୍ୱରେ ଗୁରୁତର ପ୍ରତିଛବି ରହିଥିଲା କୁମାରଗୁପ୍ତ ପ୍ରଥମଙ୍କର ରାଜତ୍ଵ ସମୟରେ ଔପ୍ୟ ଏବଂ ତାମ୍ର ମୁଦ୍ରାକୁ କ'ଣ କୁହାଯାଉଥିଲା କେଉଁ ସମୟରେ ସ୍ୱର୍ଣ୍ଣମୁଦ୍ରା ବହୁଳ ଭାବରେ ପ୍ରଚଳିତ ହୋଇଥିଲା ଉତ୍ତର କୁମାରଗୁପ୍ତ ପ୍ରଥମଙ୍କର ରାଜତ୍ୱ ସମୟରେ ରୌପ୍ୟ ମୁଦ୍ରାକୁ ବାର୍ଷାପଣ ଗୁପ୍ତ ରାଜତ୍ୱ ସମୟରେ ସ୍ୱର୍ଣ୍ଣମୁଦ୍ରା ବହୁଳ ଭାବରେ ପ୍ରଚଳିତ ଥିଲା ଗୁପ୍ତ ଏବଂ ପରବର୍ତ୍ତୀ ଗୁପ୍ତ ସମୟରେ ବୈଶ୍ୟମାନେ କେଉଁ ବର୍ଗର ଅନ୍ତର୍ଭୁକ୍ତ ଥିଲେ ଏବଂ ସେମାନଙ୍କର କାର୍ଯ୍ୟ କ'ଣ ଥିଲା ଉତ୍ତର ଗୁପ୍ତ ଏବଂ ଗୁପ୍ତ ପରବର୍ତ୍ତୀ ସମୟରେ ବୈଶ୍ୟମାନେ ତୃତୀୟ ବର୍ଗର ଅନ୍ତର୍ଭୁକ୍ତ ଥିଲେ କୃଷି ପଶୁପାଳନ ଏବଂ ବ୍ୟବସାୟ ସେମାନଙ୍କର ମୁଖ୍ୟ ଜୀବିକା ଥିଲା ଦୈବୀ ବିବାହ ଏବଂ ବ୍ରାହ୍ମଣ ବିବାହ କହିଲେ କ'ଣ ବୁଝ ଜଣେ ଗୃହସ୍ଥ ଯଦି ଯଜ୍ଞକର୍ମ ଏବଂ ଦୈବୀ ବିଧାନରେ ପୂଜକଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେଇ ନ ପାରି ନିଜ ଝିଅକୁ ପାରିଶ୍ରମିକ ଭାବରେ ପ୍ରଦାନ କରିଥାଏ ତାହାକୁ ଦୈବୀ ବିବାହ କୁହାଯାଏ ଯେଉଁ ବିବାହରେ କୁଳିନ ପରିବାରର ପୁତ୍ର ନିଜ ଜାତିର କନ୍ୟାକୁ ବିବାହ କଲେ ତାହାକୁ ବ୍ରାହ୍ମ ବିବାହ କୁହାଯାଏ ଆହ୍ଲାବାଦ ସ୍ତମ୍ଭ ଲିପିର କେଉଁ କେଉଁ ଧାଡ଼ିରେ ସମୁଦ୍ରଗୁପ୍ତଙ୍କ ରାଜେଶ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ପୁତର ଆହ୍ଲାବାଦ ସ୍ତମ୍ଭଲିପିର ତେରରୁ ଚଉଦ ଧାଡ଼ିରେ ଉତ୍ତର ଭାରତ ଅଭିଯାନ ପ୍ରଥମ ଆର୍ଯ୍ୟବର୍ତ୍ତ ଉଣେଇଶରୁ କୋଡ଼ିଏ ଧାଡ଼ିରେ ଦାକ୍ଷିଣାତ ଅଭିଯାନ ଏକୋଇଶରୁ ତେଇଶ ଧାଡ଼ିରେ ପୂର୍ବ ଭାରତ ଅଭିଯାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ହର୍ଷବର୍ଦ୍ଧନ କେଉଁ ରାଜବଂଶରେ ଥିଲେ ସେ କେବେ ସିଂହାସନ ଆରୋହଣ କରିଥିଲେ ଉତ୍ତର ହର୍ଷବର୍ଦ୍ଧନ ପୁଷ୍ୟବୃତ୍ତି ରାଜବଂଶରେ ଥିଲେ ସେ ଛଅଶହ ଛଅରେ ଛଅଶହ ଛଅ ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ମଧ୍ୟଭାଗରେ ଦକ୍ଷିଣ ଭାରତର ରାଜନୀତି କେଉଁ ରାଜବଂଶମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା ସେମାନଙ୍କର ନାମ କ'ଣ ଥିଲା ଉତ୍ତର ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ମଧ୍ୟଭାଗରେ ଦକ୍ଷିଣ ଭାରତର ରାଜନୀତି ତିନି ଗୋଟିଏ ରାଜବଂଶ ଦ୍ୱାରା ପ୍ରଭାବିତ ହୋଇଥିଲା ଏହି ତିନି ଗୋଟିଏ ରାଜବଂଶ ହେଲା ବାଦାମୀର ଚାଲୁକ୍ୟ କାଞ୍ଚର ପଲ୍ଲବ ଏବଂ ମଦୁରାଇର ପାଣ୍ଡ୍ୟମାନେ